ଆଜ୍ଞା, ଆଗରୁ ମାତ୍ର ଆପଣଙ୍କୁ ମୁଁ କହିଥିଲି, ଆମର ନେତା ମନ୍ତ୍ରୀ ତାଙ୍କର ଡାଣା ତ ବାହା ତ ଆଗ ନଖ ପଛ ନଖ କେମିତି ଏଇ ସବୁ ଖଣିଜ ସମ୍ପଦ ଲୁଟିବାରେ ପୁରା ଏକ ସ୍ପଟ, ଏମିତି ଏକ ସ୍ପଟ ଯେ ଚଳୁ କରିକି ଏମିତି ଜିଭ ଲଗେଇ ଚାଟି ଦେଇଥିବେ ଯେ କିଛି ନାମ ନିଶାନ ପାଇବନି, ଆଉ ଯଦି ବି ପାଇବ ତାଙ୍କ ଲୋକମାନେ ଏମିତିଆ ସର୍ଭେ କରିବେ ଯେ ତଦନ୍ତ ଏମିତି ହଉଥିବ ତମ ଡାଡି ହଜାର 14 ପୁରୁଷ ନିଭିଯିବେ ଟୋଟାଲି, ତଦନ୍ତ ରିପୋର୍ଟ ଆଇବନି। ଆଉ ସେତେବେଳେ ଆମ ସରକାରୀ ଦଳର ଲୋକମାନେ ଯଦି କିଏ ସମ୍ପୃକ୍ତି ଥିବେ ସରକାରୀ ଦଳର ଲୋକମାନେ କ'ଣ କହିବେ ଶୁଣନ୍ତୁ। ପ୍ରସର ମାଲିକଙ୍କ ଭିତରେ ଯେଉଁ ରେଡ୍ ହେଇଛି ତାକୁ ବିଜେଡି ନେତା ବୋଲି କାହିଁକି କହୁଛି? ପ୍ରସର ମାଲିକ ବିଜେଡି ଲିଙ୍କ୍ ରେ ଅଛନ୍ତି, ଖବରକାଗଜ ଘର ଗୋଟେ ରେଡ୍ ହବ ତାକୁ ଆମେ ପତ୍ର ବି ବିଜେପି ଖବରକାଗଜ ଅଛି ଜଣେଇ ପାରିବୁ। ବଢିଆ ସାର୍। ସାର୍, ଆମେ କାହା ସହିତ କାହାକୁ ମିଶଉନୁ କି କାହା ନାଁ ନଉନୁ, କିନ୍ତୁ ଆପଣ ବି ଜାଣିଛନ୍ତି କି ସରକାରୀ ଦଳର ଲୋକମାନଙ୍କର ହାତ ଏମାନଙ୍କ ମୁଣ୍ଡ ଉପରେ ନ ରହିଲେ କି ଏମାନେ ତାଙ୍କ ସହିତ ମାତ୍ର ଗୁଲୁଗୁଲୁ ନ ହେଲେ ତାଙ୍କର ବି ସାହସ ଆଜ୍ଞା ବଢ଼ିବନି ଏମିତି ଚଳୁ କରିବା ପାଇଁ। କିନ୍ତୁ ତାଙ୍କେ କିଏ? ତାଙ୍କେ ପରା ଆଙ୍କେ ସେମାନେ ନିଜେ ନିଜେ ସବୁ ଚଳୁ କରୁଛନ୍ତି, ଏବେ ଦେଖୁନାହାନ୍ତି କାହା କାହା ଘରେ ଯାଇକି ରେଡ଼ ପଡ଼ୁଛି। ବା, ଏମାନେ ଖାଲି କ'ଣ କହିଲେ ଝିଣ୍ଟି କାମରେ ବଣି ପୋଷୁଛନ୍ତି ଆଉ ଆମକୁ ଭକୁଅ ବନଉଛନ୍ତି। ଦେଖନ୍ତୁ, ବାପାରେ, ଆଜ୍ଞା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି ଖାଇବାକୁ ନ ପାଇକି ଲୋକମାନେ ଯାଇକି ଦାଦନ ଖଟୁଛନ୍ତି ଆଜ୍ଞା, ତାଙ୍କ ଘରର କୁନି ଛୁଆଙ୍କୁ ବନ୍ଧା ପକାଉଛନ୍ତି ଆଜ୍ଞା, ଆଙ୍କେ ଏମିତି ଚଳ କରୁଛନ୍ତି ଯେ ଆଙ୍କ ଘରେ ପୋଲିସ ପଶି ରେଡ୍ କରିବାକୁ ପଡ଼ୁଛି। କ'ଣ ପାଇଁ କହିଲେ? ଏମାନେ କ'ଣ ନର୍ମାଲ ଲୋକ? ଏମାନେ ପରା ମନ୍ତ୍ରୀମାନଙ୍କର ହାତ ତଳେ ବଢ଼ୁଥିବା ଜନ୍ତୁମାନେ। ହେଇଟି ଦେଖୁନାହାନ୍ତି ଭ୍ରମର ବର ସାର୍? ଆଜ୍ଞା, ଆଙ୍କେ ହେଉଛନ୍ତି ସ୍ୱରର ଭ୍ରମର ବର ନାୟକ, ଆଉ ୟାଙ୍କ ମୁଣ୍ଡ ଉପରେ ଏମଏଲଏ ପରଶୁରାମ ଧଡ଼ାଙ୍କର ଆଶୀର୍ବାଦଟି ଅଛି। ତାଙ୍କ ଛତ୍ର ଛାୟା ତଳେ ପରା ଇଏ ବହୁତ ଖଣିକୁ ସଫା। ଆଉ ଏ ବାବୁ ଜଣକ ହେଉଛନ୍ତି ନୟାଗଡ଼ର ବେଣୁଧର ସାର। ଇଏ ବାପା ଫୁଲହାର ସତେ କି ବଳି ପଡ଼ିବାକୁ ଯାଉଛନ୍ତି ନା ଇଏ ବଳି ପକେଇ ଦେଇଛନ୍ତି, ଯେମିତି ଇଲେକ୍ସନରେ ଫୁଲମାଳ ପୋତି ଦିଅନ୍ତି, ଇଲେକ୍ସନରେ ଫୁଲମାଳ ପୋତି ଦିଅନ୍ତି କ'ଣ, ଇଏ ପରା ଇଲେକ୍ସନର ଫୁଲମାଳ, କେତେ ସମ୍ମାନ ଦିଆହେଇଛି ଆଙ୍କୁ। ଆଜ୍ଞା, ଆଙ୍କେ ହେଉଛନ୍ତି ଭାପୁର ପଞ୍ଚାୟତ ମାନେ ନୟାଗଡ଼ ଭାପୁର ପଞ୍ଚାୟତର ଉପାଧ୍ୟକ୍ଷ। ଆଜ୍ଞା, ଆଙ୍କ ମୁଣ୍ଡରେ କାହାର ହାତ ମୁଁ ଏକା ଜାଣିନି, କିନ୍ତୁ କାନ୍ଥରେ କାହା ଫଟୋ ଟିକେ ଦେଖୁନି। ମୁଁ କାଇଁ କହିବି, ଆପଣମାନେ ତ ଜାଣିଦେଇ ଭଲ ସାଙ୍ଗ ହେଇକି ଖାଅ, ଖାଇକି ଘର ଦ୍ୱାର ଖୋଳି ଖାଳିକି ବି ଖାଇଦିଅ, କିଛି ଛାଡ଼ନି, ଖଣି ଖାଅ, ହସ୍ପିଟାଲ ଖାଅ, ସ୍କୁଲ ଖାଅ, ପାଣି ଖାଅ, ମଣିଷଙ୍କୁ ଖାଅ।